ମାମା ତୁମେ କ'ଣ ଖାଉଛ? ଦେଖୁନୁ ସକାଳୁ ଆଉ କ'ଣ ଖାଇବା? ଚୁଡ଼ା କ୍ଷୀର ଟିକେ ଖାଇଦେଉଛି। କାହିଁକି ନା ଦ୍ୱିପହରେ ପା ଗୋଟେ ହେଭି ଭୋଜି ଅଛି। ହଁ, ଆଉ ଏ ଥଣ୍ଡା ଦିନରେ ନା ଉଷୁମ ପାଣି ନହେଲେ ଥଣ୍ଡା ପାଣି ପୁରା ପିଇ ହେଉନି। ଆଉ ଉଷୁମ ପାଣି ଟୋପା ପିଇ ଦେଇ ମୋ ଇଞ୍ଜିନ୍ କେମିତି ଦେଖୁନାହାନ୍ତି ଭେରି ଫାଷ୍ଟରେ ଦୌଡ଼ୁଛି। ହଁ, କାହିଁକି ନା ଆଗରେ ପୁରା ଭୋଜିର ଆୟୋଜନ ହେଉଛି। ଦେଖୁନାହାନ୍ତି ପାଦ କେମିତି ମୋର ଦୌଡ଼ି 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 ଯାଇ ପହଞ୍ଚିଗଲା ରିଧି ମାମା ଗେଟ୍ ପାଖରେ। ତାଙ୍କ ଝିଅ ଗେଟ୍ ଖୋଲିଦେଲା। ଆଉ ଯାଇ ଦେଖେ ଚଞ୍ଚଳି ରିଧି ମାମାର କାମ ତ ଅଧା ସରିଗଲାଣି। ଦେଖୁନାହାନ୍ତି ଏଠି ପିଲାମାନଙ୍କ ପାଇଁ ବିରିୟାନୀର ଆୟୋଜନ ହେଇଛି। ଚୁଟକି ମାରି ବିରିୟାନୀ ସରି ବି ଯାଇଛି। ଚାଲନ୍ତୁ, ତାପରେ କଷୁଥିଲେ ମସଲା। ପଚାରିଲି ଇଏ କ'ଣ ପାଇଁ ହେଉଛି ଭଲା? ମୋତେ କହିଲେ ଅପେକ୍ଷା କର, ଏମିତି ବ୍ୟସ୍ତ ହେଲେ କ'ଣ ଜାଣିପାରିବ? ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ଆରେ ମସଲାକୁ ତୁମେ ଏତେ କିଆଁ କଷୁଛ? ତାକୁ କାଟିବନି? କହିଲେ ନ କଷିଲେ ପରା ବାସ୍ନା ବାହାରିବନି। ଆଚ୍ଛା ଆଚ୍ଛା ଏମିତି କଥା କି? ତାହେଲେ ଭଲ କି କଷ ତାକୁ। ଆରେ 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 ଅଳ୍ପ ଲଙ୍କା ଗୁଣ୍ଡା ଦିଅ, ନହେଲେ ଖାଇ ହେବନି ଯେ। ତମେ କାହିଁ ଏତେ ବ୍ୟସ୍ତ ହେଉଛ? ମୁଁ ଏମିତି ବାଗରେ ରୋଷେଇ କରିଦେବି ତମେ ଆଜି ଆଙ୍ଗୁଠି ଚାଟି ରହିଯିବ ବୋଲି ରିଧି ମାମା କହିଲେ। ମୁଁ କହିଲି ଠିକ୍ ଅଛି, ତୁମେ କର, ମୁଁ ଏଠି କ୍ୟାମେରା ଦେଖାଉଛି। ତାପରେ ଦେଖିଲି ଆସିଛି ମଟନ୍। ଆଚ୍ଛା ଆଚ୍ଛା ପିଲାଙ୍କ ପାଇଁ ହେଉଛି ବିରିୟାନୀ, ଆଉ ଆମ ବୁଢ଼ାବୁଢ଼ୀମାନଙ୍କ ପାଇଁ ହେଉଛି ମଟନ୍ ଝୋଳ। କିଛି କଥା ନାହିଁ, ଆମର ଉଷୁନା ଭାତକୁ ମଟନ୍ ଝୋଳ ଜିନ୍ଦାବାଦ। ଦେଖନ୍ତୁ କଥା କଥା ଭିତରେ ତରକାରୀଟି ବି ସରିବାକୁ ଆସିଲାଣି କ'ଣ ମ, ହେଇ ତ ଗଲାଣି ଆଉ। ଖାଲି ହୁଇସିଲି 3ଟାରେ ତରକାରୀ ଫାର୍ଷ୍ଟ କ୍ଲାସ୍ ବାହାରି ଆସିବ ଆଉ। ହଁ, ଦେଖନ୍ତୁ ପୁରା ରେଡ଼ି। ଆଙ୍ଗୁଠି ମାରିକି ଦେଖୁଥିଲେ ମଟନ୍ଟା ସିଝିଛି କି ନ ସିଝିଛି। ନ ସିଝିଲେ ନାଇଁ, ଦାନ୍ତରେ ଆମେ ଭିଡ଼ି ଭିଡ଼ି ଦବାନି ଖାଇ। ତାପରେ ନେଇଯାଇଥିଲୁ ଛାତ ଉପରକୁ, ବଢ଼ାବଢ଼ି କରି ବସି ଯାଇଥିଲୁ। ମୁଁ ପୁରା ଏଠି ଖୋଜି ବୁଲୁଛି କେଉଁ ପତରରେ ଅଧିକା ଅଛି ସେଇଠି ବସିବି ବୋଲି। ହଁ ରେ ପାଇଗଲି, ଦେଖୁନାହାନ୍ତି। ତାପରେ କେମିତି ହେଇଛି ବୋଲି ଖାଇବା ନାଣ୍ଡିକି ପଚାରିଲି। ଆଉ ଏମାନେ ଖାଲି ମୋତେ ହସିଲେ। ମୁଁ ଆଙ୍କ କଥାକୁ ଖାତିରି ନ କରି ଗାଉଁ ଗାଉଁ କରି ଦେଲି ଖାଇ। ତାପରେ ଟିକିଏ ଜଲଜିରା ଦେଇଥିଲି ପିଇ। ତାକୁ ହଜମ କରିବା ପାଇଁ ପାଟିରେ ପୂରେଇ ଖଣ୍ଡିଏ ପାନ ମୁଁ ଦଉଛି ଆପଣଙ୍କୁ ଆଡ଼ଭାନ୍ସ ନୂତନ ବର୍ଷର ଅଭିନନ୍ଦନ।